ହାଇ ଏଭ୍ରିୱାନ୍, ମୁଁ ରେଶ୍ମା, welcome କରୁଛି ରେଶ୍ମା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଏଠି ମୁଁ ଟିକେ ବିସ୍କିଟ୍ ଆଉ କ୍ଷୀର ଖାଇ ଦେଇକି ସକାଳୁ ସକାଳୁ ବାହାରି ଯାଇଥିଲି ମୋର ଏ ପାଦ ବାହନରେ କଟକ। ଯେହେତୁ ଘରକୁ ଆସିଥିଲି ବହୁତ ଦିନ ହେଇଗଲାଣି, ତ ଫେର୍ କଟକ ତ ଯିବାକୁ ପଡ଼ିବ। ତ ଏଠି ମୁଁ ବସ୍ରେ ଯାଇଥିଲି, ତ ଟିକେ ଭ୍ୟୁର ଟିକେ ବ୍ଲଗ୍ ବନେଇ ଦେଇଥିଲି, ଯେହେତୁ ବହୁତ ସୁନ୍ଦର ଦେଖାଯାଉଥିଲା। ଏତେ ଦିନ ପରେ ଖରା ଛାଡ଼ିକି, ସରି, ବର୍ଷା ଛାଡ଼ିକି ଖରା ହେଇଛି। ତ ପୁଣି ଚାଲି ଚାଲିକି ଯାଇକି ମୁଁ ହଷ୍ଟେଲରେ ପହଞ୍ଚିଗଲି। ଆଉ ଆମ ହଷ୍ଟେଲଟା ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାହେଉଛି। ଆଉ ହଷ୍ଟେଲରେ ଯାଇ ପହଞ୍ଚିକିନା ରୁମ୍ରେ ମୋ ରୁମମେଟ୍ ମୋତେ ସୁନପାମ୍ପୁଡ଼ି ଧରେଇଦେଲା, କହିଲା, "ନିଅ, ତମ ପାଇଁକା ଆଣିଛି।" ତାପରେ ଆମେ ଆମର ଚାଲି ଚାଲିକିନା ପୁଣି ଗଲୁ, ଫେର୍ ବ୍ରେକଫାଷ୍ଟ ଆଣିଲୁ। ବ୍ରେକଫାଷ୍ଟରେ ତାର ଥିଲା ଇଡ଼ଲି ଆଉ ମୋର ଥିଲା ଆଳୁଚପ୍। ଖାଇ ପିଇକିନା ଶୋଇପଡ଼ିଥିଲୁ। ଫେର୍ ଆମର ଲଞ୍ଚରେ ଆସିଥିଲା ସ୍ପେଶାଲ୍ ପୁରା। ଆମ ଖାଇବା ଦିଦି ମୋ ପାଇଁ ସ୍ପେଶାଲ୍ ବନେଇଥିଲେ ସିଝା ଆଳୁ। ଯେହେତୁ ଆମେ ପତଳା ପତଳା ଛୁଆ ଗୁଡ଼ାକ, ଆମ ପାଇଁ ସିଝା ଆଳୁ ଦେଇଥିଲେ। ଆଉ ଏଠି ଆଚାର, ଆଳୁ ଚକଟା ହେଇଥିଲା ଆଉ ଶାଗ ହରିକା ହେଇଥିଲା। ତାପରେ ସନ୍ଧ୍ୟାବେଳେ ଟିକେ ମୁଡ଼୍ ହେଲା କି ଆଇସ୍କ୍ରିମ୍ ଖାଇବା ପାଇଁକା, ଯେହେତୁ ମେ ବି ବହୁତ ଦିନ ହେଲାଣି ଆମେ ଆଇସ୍କ୍ରିମ୍ ଖାଇନଥିଲୁ। ତ ଟିକେ ଜ୍ୱର ଥଣ୍ଡାରୁ ବାହାରିକି ଫେର୍ ଟିକେ ଜ୍ୱର ଥଣ୍ଡା ହେବା ପାଇଁକା ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ତ ଏଠି ଟିକେ ମପା ମପି ଚାଲିଥିଲା, ମେଜରମେଣ୍ଟ ହେଉଥିଲା। ତାପରେ ଆଇସ୍କ୍ରିମ୍ରେ ପେଟ ପୁରି ନଥିଲା, ତ ଏବେ ମୋମୋ ଆଉ ଖାଇ ଦେଇଥିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ନିହାତି।